ସାଙ୍ଗମାନେ, ହିନ୍ଦୁ ଧର୍ମର ମହାଭାରତ ଗ୍ରନ୍ଥରେ ବହୁତ ମହାନ ଯୋଦ୍ଧା ଥିଲେ। ଏହି ଯୋଦ୍ଧାମାନଙ୍କ ଭିତରୁ ଏକଲବ୍ୟଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାଙ୍କୁ ଗୁରୁ ଦ୍ରୋଣ ଗୁରୁ ଦକ୍ଷିଣା ଭାବରେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ମାଗିଥିଲେ ଆଉ ଏକଲବ୍ୟ ମଧ୍ୟ ଗୁରୁ ଦକ୍ଷିଣା ଭାବରେ ତାଙ୍କର ବୁଢ଼ା ଆଙ୍ଗୁଠି ଦେଇଥିଲେ। ଏହାପରେ କ'ଣ ହୋଇଥିଲା ଆଉ ଏକଲବ୍ୟଙ୍କର ତାଙ୍କର ମୃତ୍ୟୁ କିପରି ହୋଇଥିଲା ଆଉ କିଏ ତାଙ୍କର ମୃତ୍ୟୁର କାରଣ ହୋଇଥିଲେ, ଏହା ବହୁତ ଲୋକଙ୍କୁ ଅଜଣା। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହାର ରହସ୍ୟ ବିଷୟରେ କହିବୁ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ଏକଲବ୍ୟ ରାଜା ହିରଣ୍ୟଧନୁଙ୍କର ପୁତ୍ର ଥିଲେ କି ଛୋଟବେଳେ ସାହସୀ, ବୁଦ୍ଧିମାନ ଓ ଏକାଗ୍ରତା ଥିଲେ। ଏଥିପାଇଁ ହିରଣ୍ୟଧନୁ ତାଙ୍କର ନାମ ଏକଲବ୍ୟ ରଖିଥିଲେ। ରାଜା ହିରଣ୍ୟଧନୁ ଏକଲବ୍ୟ ଠାରେ ଏହି ସ୍ୱଭାବ ଦେଖି ତାଙ୍କୁ ଗୁରୁ ଦ୍ରୋଣଙ୍କ ନିକଟକୁ ନେଇ ଶିଷ୍ୟ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଗୁରୁ ଦ୍ରୋଣ ସେ କେବଳ ପାଣ୍ଡବ ଆଉ କୌରବ ପୁତ୍ରମାନଙ୍କୁ ଶିକ୍ଷା ଦେବେ ବୋଲି କହିଲେ, ତା ଛଡ଼ା ଆଉ କାହାକୁ ଦେବେ ନାହିଁ ବୋଲି ମନା କରିଦେଇଥିଲେ। ଏଇଆ କହି ଗୁରୁ ଦ୍ରୋଣ ମନା କରିଦେଇଥିଲେ। ହେଲେ ଏକଲବ୍ୟ ସେଇଠାରେ ହିଁ ତାଙ୍କୁ ନିଜର ଗୁରୁ ଭାବି ନେଇଥିଲେ ଆଉ ତାଙ୍କ ଆଶ୍ରମରେ କିଛି ଦୂରରେ ଲୁଚି ରହି ଗୁରୁଙ୍କର ଏକ ପ୍ରତିମା କରି ପ୍ରତିଦିନ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ। ଏମିତି କିଛି ବର୍ଷ ବିତିଗଲା ପରେ ଦିନେ ଗୁରୁ ଦ୍ରୋଣ ପାଣ୍ଡବ ଆଉ କୌରବଙ୍କୁ ଧନୁର୍ବିଦ୍ୟା ରକ୍ଷା ଦେଉଥିଲେ। ସେହି ସମୟରେ ଏକ କୁକୁର ଭୁକିବାର ଶବ୍ଦ ଆସିଲା, ଯେଉଁଥିପାଇଁ ସମସ୍ତଙ୍କର ଧ୍ୟାନ ଭାଙ୍ଗିଗଲା। ହେଲେ ସେହି ସମୟରେ ପୁଣି ସେହି କୁକୁରର ଭୁକିବା ବନ୍ଦ ହୋଇଗଲା। ଏହା ଭାବି ସେ ସମସ୍ତେ ସେ କୁକୁର ଆଡ଼କୁ ଗଲେ ଆଉ ଦେଖିଲେ କିଏ ତାର ମୁହଁରେ ଶର ମାରି ତାର ଭୁକିବା ବନ୍ଦ କରିଦେଇଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଗୁରୁ ଦ୍ରୋଣ ଉଚ୍ଚ ସ୍ୱରରେ କହିଲେ, "କିଏ ଏମିତି କିଏ କରୁଛି ଏ କୁକୁରର?" ଏହା ଶୁଣି ଏକଲବ୍ୟ ଗୁରୁଙ୍କ ସାମ୍ନାକୁ ଆସିଲା ଆଉ ପ୍ରଣାମ ହୋଇ କହିଲା, "ଗୁରୁଦେବ, ଆପଣଙ୍କର କୃପାରୁ ମୁଁ ଏମିତି କରିଛି।" ଏହା ଶୁଣି ଦ୍ରୋଣ କହିଲେ, "କିଏ ଆପଣ ଆଉ ଆପଣଙ୍କର ଗୁରୁ କିପରି ହେଲି?" ଏହା ଶୁଣି ଏକଲବ୍ୟ କହିଲେ, "ମୁଁ ଏକଲବ୍ୟ, ରାଜା ହିରଣ୍ୟଧନୁଙ୍କର ପୁତ୍ର। ମୁଁ ଆପଣଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଆସିଥିଲି। ହେଲେ ଆପଣ ମନା କରିଦେଇଥିବାରୁ ମୁଁ ଆପଣଙ୍କର ଏକ ପ୍ରତିମା ଗଢ଼ି ସେଠାରେ ପ୍ରତ୍ୟେକ ଦିନ ଧନୁର୍ବିଦ୍ୟାର ଅଭ୍ୟାସ କରୁଛି ଆଉ ଏ କୁକୁରର ମୁହଁ ତାହାର ଉଦାହରଣ।" ଏହା ଶୁଣି ଗୁରୁ ଦ୍ରୋଣ ଭାବିଲେ, ମୁଁ ଆକୁ ମୋର ଶିଷ୍ୟ ନ କରି ବହୁତ ବଡ଼ ଭୁଲ କରିଦେଇଛି। ହେଲେ ପୁଣି ତାଙ୍କ ମନରେ ଅର୍ଜୁନଙ୍କୁ ଦେଖି ଦେଇଥିବା ବଚନର ସ୍ମରଣ ହେଲା କି ସେ ଅର୍ଜୁନକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବେ ବୋଲି କଥା ଦେଇଥିଲେ। ଆଉ ଏହି କାରଣରୁ ସେ ଏକଲବ୍ୟ ଠାରୁ ଗୁରୁ ଦକ୍ଷିଣା ଭାବେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ମାଗିଥିଲେ। ଏକଲବ୍ୟ ମଧ୍ୟ ଏହି କଥାକୁ ସ୍ୱୀକାର କରି ତାଙ୍କର ଆଙ୍ଗୁଠିକୁ କାଟି ତାଙ୍କୁ ଗୁରୁ ଦକ୍ଷିଣା ଭାବେ ଦେଇ ଦେଇଥିଲେ। ଏହାପରେ ଏକଲବ୍ୟ ତାଙ୍କର ରାଜ୍ୟକୁ ଫେରି ଆସିଥିଲେ ଆଉ ବିନା ଆଙ୍ଗୁଠିରେ ବହୁତ ଅଭ୍ୟାସ କରିଥିଲେ ଏବଂ ଏକ ବଡ଼ ଧନୁର୍ଦ୍ଧରରେ ପରିଣତ ହୋଇଥିଲେ। କିଛି ବର୍ଷ ପରେ ତାଙ୍କର ପିତା ହିରଣ୍ୟଧନୁଙ୍କର ମୃତ୍ୟୁ ହୋଇଥିଲା ଆଉ ଏକଲବ୍ୟ ତାଙ୍କର ରାଜ୍ୟରେ ଏକ ଉତ୍ତମ ରାଜା ଭାବେ ରାଜ୍ୟ ଶାସନ କରିଥିଲେ ଏବଂ ସେ ଜରାସନ୍ଧଙ୍କର ସହିତ ମିତ୍ରତା କରିଥିଲେ। ଜରାସନ୍ଧ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଶତ୍ରୁ ଥିଲେ। ଥରେ ଏକଲବ୍ୟ ଜରାସନ୍ଧଙ୍କ ପକ୍ଷରୁ ଦ୍ୱାରିକା ଉପରେ ଯୁଦ୍ଧ କରିବାକୁ ଯାଇଥିଲେ ଆଉ ଦେଖୁ ଦେଖୁ ଦ୍ୱାରିକାର ବହୁତ ନାରାୟଣୀ ସେନାଙ୍କୁ ବଧ କରିଦେଇଥିଲେ। ଶ୍ରୀକୃଷ୍ଣ ଦେଖିଲେ କି ଏ ଚାରି ଆଙ୍ଗୁଠିରେ ଧନୁ ଚଳାଇ ସମସ୍ତଙ୍କ ନାରାୟଣୀ ସେନାକୁ ବଧ କରିଦେବ ଆଉ ଭବିଷ୍ୟତରେ ହେବ ମହାଭାରତ ଯୁଦ୍ଧରେ ଏ ପାଣ୍ଡବମାନଙ୍କ ପାଇଁ ବଡ଼ ବିପଦର କାରଣ ହୋଇପାରେ। ଏଥିପାଇଁ ଏହାର ବଧ ଆବଶ୍ୟକ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଏକଲବ୍ୟର ବଧ କରିଥିଲା। ଏହାପରେ ଆପଣ କୁହନ୍ତୁ, ମହାଭାରତରେ କିଏ ମହାନ ଧନୁର୍ଦ୍ଧର ଥିଲେ? ଯଦି ଆମମାନଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ।